ପିଲାମାନେ ଆଜି ଶିଖିବା 2 କ 3 କ ଓ 4 କ ପଣିକିଆ। ଫାର୍ଷ୍ଟ 2 କ ପଣିକିଆରୁ ଷ୍ଟାର୍ଟ କରିବା। 2 କେ 2 କାଠ ଖାଇଗଲା ଉଇ, 2 ଦୁଗୁଣେ 4 ନଈ ହେବା ପାରି, 2 ତିରିକି 6 ଛତା ବାଡ଼ି ଧ, 2 ଚଉକେ 8 ପଢ଼ ବସି ପାଠ, 2 ପଞ୍ଚା 10 ଚକା ମାରି ବସ, 2 6 12 ଗୁରୁଜୀ ନମସ୍କାର, 2 7 14 ଦେଖରେ କଳା ବଉଦ, 2 8 16 ମାଛ ଖାଇବା ଶେଉଳ, 2 9 18 ବେଙ୍ଗ କେଁ କଟର, 2 10 20 ବାଘ ମାମୁଁ ଯୋଡ଼ିଏ। ପିଲାମାନେ 2 କ ପଣିକିଆ କେମିତି ଲାଗିଲା? ମତେ ଲାଗୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟର ନିଶ୍ଚୟ ଜଣାଇବେ। ପିଲାମାନେ ଏବେ 2 କ ପଣିକିଆ ସରିଲା, ଏବେ 3 କ ପଣିକିଆ ଷ୍ଟାର୍ଟ କରିବା। 3 କେ 3 ବଜାଅ ପିଲେ ଗିନି, 3 ଦୁଗୁଣେ 6 ନିତି ହାତ ଧୁଅ, 3 ତିରିକି 9 ସତ କଥା କୁହ, 3 ଚଉକେ 12 ପାଲିଙ୍କି ସଜ କର, 3 ପଞ୍ଚା 15 ପାରାଦୀପ ବନ୍ଦର, 3 6 18 ଆମ ଝିଅ ଯିବ ଶାଶୁଘର, 3 7 21 ହେବା ଆମେ ପୋଲିସି, 3 8 24 ମାଛ ଖାଇବା ଇଲିସି, 3 9 27 ଦୁଆରେ ରଖ କଳସି, 3 10 30 ଦୁଃଖ ଆସିଲେ ଦିଅ ହସି। ତ ପିଲାମାନେ 3 କ ପଣିକିଆ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପିଲାମାନେ ଏବେ 3 କ ପଣିକିଆ ସରିଲା, ଏବେ ଶିଖିବା 4 କ ପଣିକିଆ। ପିଲାମାନେ ଏବେ ଶିଖିବା 4 କ ପଣିକିଆ। 4 କେ 4 ଚକା ଚକା ଭଉଁରୀ, 4 ଦୁଗୁଣେ 8 କୁନି କୁନି ଉଠ, 4 ତିରିକି 12 ସଫା ରଖ ଘର, 4 ଚଉକେ 16 ବର ଗଛ ଓହଳ, 4 ପଞ୍ଚା 20 ଚକା ଆଖି ଯୋଡ଼ିଏ, 4 ଛକେ 24 ଡଙ୍ଗା ଯାଏ ଭାସି, 4 7 28 କାନୁ ବଜାଏ ବଇଁଶୀ, 4 8 32 ଖେଳୁଛି ପୁଷି ମାଉସୀ, 4 9 36 ଆଗରେ ରଖ ତୁଳସୀ, 4 10 40 ଚଳିବା ଆମେ ମିଳିମିଶି। ତ ପିଲାମାନେ 4 କ ପଣିକିଆ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଏଣ୍ଡ ସେୟାର କରିବେ ନିଶ୍ଚୟ।